क्या ଆଉ କଣଟା କଲେ ତୋ ମନ ଶାନ୍ତି ହବ? କଣ ହେଇଛି କି ବାପା? ମୁଁ କଣ କଲି କି? ତୁ ଆଉ କଣଟା କରିବାକୁ ବାକି ରଖୁଛୁ? ମୋ ଇଜ୍ଜତ ମହୋତ୍ସବ ମାଟିରେ ମିଶାଇ ସାରିଲୁଣି। ତୋ ନାଁରେ ଅଭିଯୋଗ ଶୁଣି ଶୁଣି ମୁଁ ଏ ଗାଁ ଦାଣ୍ଡରେ ମୁଣ୍ଡ ଟେକି ଚାଲି ପାରୁନି। ଆରେ ତୋ ବୟସର ପିଲାମାନେ ପାଠ ପଢ଼ି ଚାକିରି କରି ଘର ଦ୍ୱାର ଚଳୁଛନ୍ତି, ଆଉ ତୁ? ତାମାନେ ତମେ କଣ କହିବାକୁ ଚାହୁଁଛ? ମୁଁ କଣ ତମ ଉପରେ ଗୋଟେ ବୋଝ? ହଁ, ତୁ ମୋ ଉପରେ ଗୋଟେ ବଡ଼ ବୋଝ ହେଇ ବସିଛୁ। ଛୋଟ ବେଳୁଠୁ ମୁଁ ତ ସବୁ ଇଚ୍ଛା ପୂରଣ କରି କରି ଆସିଛି। ବଡ଼ ହେଲା ପରେ ତୁ ମୋତେ କଣଟା ଦେଇଛୁ? ଖାଲି ଅପମାନ ଦେବା ଛଡ଼ା। ତାହେଲେ ଠିକ ଅଛି ବାପା, ମୁଁ ଯଦି ତମ ଉପରେ ଗୋଟେ ବୋଝ ତାହେଲେ ଏ ଘର ଆଉ ଏ ଗାଁ ଛାଡ଼ି ଚାଲି ଯାଉଛି। ହଁ ଯା ଯା, ତୁ ଗଲା ପରେ ମୁଁ ତ ଆଉ ଅପମାନ ସହିବିନି, ଟିକେ ଶାନ୍ତିରେ ରଖିବି। ଆଜିଠୁ ଏ ଘର ଛାଡ଼ି ଚାଲ, ଜମା ଆସିବିନି ଏଠି। ଆଉ ଏଠି ସିନା ଆସିଲେ ସିନା ଏତେ ପ୍ରକାର ଧନ୍ଦା, ଟୋଟାଲ ଏଇ ଘର ଛାଡ଼ି